ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ଅତସୀ କିଚେନ ବ୍ଲଗ୍ସରେ। ଚାଲନ୍ତୁ ଆଜି ଆମେ ତାଳବଡ଼ା ପ୍ରସ୍ତୁତ କରିବା। ତାଳକୁ ଆମେ ଭଲ ଭାବେ ଧୋଇ ନେଇ ତା ଦେହରୁ ସବୁ ଚୋପା ଖୋଲି ନେବା। ତାଳରୁ ଚୋପା ଖୋଲି ସାରିଲା ପରେ ତା'ର ମଞ୍ଜକୁ ଆମେ ଅଲଗା ଅଲଗା କରି ଗୋଟିଏ ଜାଗାରେ ରଖିନେବା। ଏହି ପ୍ରସେସରେ ସବୁ ତାଳକୁ ଆମେ କାଢ଼ି ନେବା। ଏଥିରେ ଅଳ୍ପ ପାଣି ଦେଇ ତାଳରେ ଥିବା ଖଦଡ଼ା ଅଂଶକୁ ଖୋଲି ନେବା। ମୁଁ ଏଠି 50 ଗ୍ରାମର ବାଦାମ ଆଗରୁ ଭାଜିକି ତା ଦେହରୁ ଚୋପା ଛଡ଼େଇକି ନେଇଥିଲି। ଏଠି ଗୋଟେ ନଡ଼ିଆକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। 200 ଗ୍ରାମର ସୁଜି ନେଇଛି। ଗୋଟେ ଛୋଟ ଚାମଚ ପାନ ମଧୁରି ନେଇଛି। ଏଠି 400 ଗ୍ରାମର ଚାଉଳ ଚୁନା ନେଇଛି। ଏସବୁକୁ ଏବେ ଭଲ ଭାବରେ ଗୋଳେଇ ନେବା। ଅନୁସାରେ ଲୁଣ ପକେଇବା। ବେଟର୍କୁ ଏମିତି ହାତରେ ଉଠେଇକି ଚେକ୍ କରିନେବେ ଯେମିତି ହାତରୁ ଏମିତି ଗୋଲ ହେଇକି ପଡ଼ୁଥିବ। ଏବେ ବେଟର୍କୁ 15 ମିନିଟ୍ ପାଇଁ ଘୋଡ଼େଇକି ରଖିନେବା। ଏଠି ଘୋଡ଼େଇବାର 15 ମିନିଟ୍ ହୋଇଯାଇଛି। ଏବେ ଚେକ୍ କରିନେବା। ଏଠି ଗୋଟେ ବଡ଼ ଚାମଚ ଚିନି ପକେଇ ନେବେ। ଚିନିକୁ ଆଗରୁ ପକେଇବେନି, ନହେଲେ ବେଟର୍ ପାଣିଆ ହୋଇଯିବ। ଏବେ ବେଟର୍ ଛାଣିବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଏଠି ଗୋଟେ କଡ଼େଇରେ ତେଲକୁ ଗରମ ହେବା ପାଇଁ ବସେଇଛି। ତେଲ ଗରମ ହେଇଛି କି ନାହିଁ ଚେକ୍ କରିବା ପାଇଁ ମୁଁ ଫାଷ୍ଟ ଅଳ୍ପ ପକେଇ ତାକୁ ଚେକ୍ କରିନେଉଛି। ଏବେ ଆମର ବରା ଛାଣିବା ପାଇଁ ତେଲ ପରଫେକ୍ଟ ରେଡି ଅଛି। ବରା ଛାଣିଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ହାଇ ଫ୍ଲେମ୍ କରିବେ। ଏବେ ବରାକୁ ଗୋଲ ଗୋଲ କରି ପକେଇ ସବୁ ବରା ଏମିତି ଭାବରେ ଛାଣି ନେବା। ଏବେ ଆମର ବରା ଗୋଟେ ସାଇଡ୍ ହୋଇସାରିଲାଣି, ତାକୁ ଉଲଟେଇ ନେବା। ବରା ଆମର ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ ଛାଣି ନେବା। ଏଠି ଆମର ବରା ପ୍ରସ୍ତୁତ ହୋଇଯାଇଛି। ଏବେ ସୁନ୍ଦର ଭାବରେ ଗୋଲ୍ଡେନ୍ ବ୍ରାଉନ୍ ବି ହୋଇଯାଇଛି, ତାକୁ ଏବେ କାଢ଼ି ନେବା। ଏହି ପ୍ରସେସରେ ସବୁ ବରାକୁ ଆମେ ଛାଣି ନେବା।